ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକର ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରୁ ବଞ୍ଚିତ ହେଲେ ଶତାଧିକ ଛାତ୍ରଛାତ୍ରୀ। ଆଡମିଟ୍ କାର୍ଡ ଥାଇ ମଧ୍ୟ ସ୍କୁଲ ଭିତରକୁ ପ୍ରବେଶ କରାଇ ଦିଆଗଲାନି। ଭୁବନ ବ୍ଲକର ବିଭିନ୍ନ ହାଇସ୍କୁଲର ମୁଖ୍ୟ ଫାଟକ ସମ୍ମୁଖରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କର ଧାରଣା। ଭୁବନ ଉଚ୍ଚ ବିଦ୍ୟାଳୟର 215 ଜଣରୁ 43 ଜଣ, ଭୁବନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର 211 ଜଣରୁ 41 ଜଣ ପରୀକ୍ଷାରୁ ବାଦ୍ ଦିଆଯାଇଛି। ଭୁବନର ଭୁବନ ଉଚ୍ଚ ବିଦ୍ୟାଳୟ ଓ ଭୁବନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଭୁବନ ବ୍ଲକର ଜାତୀୟ ବିଦ୍ୟାନିକେତନ ଉଚ୍ଚ ବିଦ୍ୟାଳୟ, ମହୁଲପାଳ ଓ ଶ୍ରୀ ଅରବିନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ, ସୁରପ୍ରତାପପୁର ସମୁଦାୟ ଚାରୋଟି ପରୀକ୍ଷା କେନ୍ଦ୍ରରେ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା କରାଯାଉଥିବା ବେଳେ ସୂଚନା ଆଧାରରେ ଗତକାଲି ସନ୍ଧ୍ୟାରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତରଫରୁ ଚୂଡ଼ାନ୍ତ ପରୀକ୍ଷା ତାଲିକା ଅନୁସାରେ ପିଲାମାନଙ୍କୁ ପରୀକ୍ଷା ଦେବା ପାଇଁ ଭିତରକୁ ଅନୁମତି ଦିଆଯାଉଥିବା ଦେଖିବାକୁ ଦେଖାଯାଉଛି। ସେପଟେ ଆଡମିଟ୍ କାର୍ଡ ଥାଇ ମଧ୍ୟ ପରୀକ୍ଷାରୁ ବଞ୍ଚିତ ହୋଇଥିବା ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ର ମୁଖ୍ୟ ଫାଟକ ସମ୍ମୁଖରେ ଛିଡ଼ା ହୋଇ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ। ଢେଙ୍କାନାଳ ଜିଲ୍ଲା ଭୁବନରୁ ପପୁ ସାହୁଙ୍କ ରିପୋର୍ଟ। ଏଠି ଆଦର୍ଶ ପରୀକ୍ଷା ଦେବାକୁ ଆସିଥିଲୁ, କିନ୍ତୁ ଆମକୁ ମନା କଲେ ଯେ ଆପଣଙ୍କର ହେଇପାରିବ ନାହିଁ, ଆପଣ ରିଜେକ୍ଟ ହେଇଯାଇଛି, ଆପଣ ପରୀକ୍ଷା ଦେଇପାରିବେ ନାହିଁ। ଆମେ ଭୁବନ ହାଇସ୍କୁଲର ଆମର ସେଣ୍ଟର ଥିଲା, ଆମେ ବିଶ୍ୱନାଥପୁରରେ ପଢ଼ିବାକୁ ଚାହୁଁଥିଲୁ, କିନ୍ତୁ ଆମର ଦୁଃଖକର କଥା ଯେ ଆମେ ପରୀକ୍ଷା ଦେଇପାରିବୁ ନାହିଁ। ହଁ, ମୁଁ ଆଡ଼ମିସନ୍ ଥିଲା, କିନ୍ତୁ ଆମେ ପରୀକ୍ଷା ଦେଇପାରିଲୁ ନାହିଁ। ମୋ ନାଁ ଉପେନ୍ଦ୍ର କୁମାର ଖିଲାର। ମୁଁ ଜଣେ ଶିଶୁର ଅଭିଭାବକ ହେବି। ମୁଁ ଯେତେବେଳେ ଅନଲାଇନରେ ଫର୍ମ କଲି, ସେତେବେଳେ ମୋର ଅନଲାଇନ୍ ଶୋ କଲା ଯେ ସୁକିନ୍ଦା ମାଧପୁର, କିନ୍ତୁ ମୋ ପରୀକ୍ଷା ସେଣ୍ଟର ସୁକିନ୍ଦା ମାଧପୁର ପାଇଁ ଅନଲାଇନ୍ ଶୋ ରେସିଡେଣ୍ଟ ଆପ୍ଲାଏ କଲା ପରେ ଅପଲୋଡ଼ ନେଇଗଲା ସୁକିନ୍ଦା ମାଧପୁର, କିନ୍ତୁ ମୋର ଆଡ଼ମିଟ୍ କାର୍ଡ଼ ଆସିଲା ଭୁବନ ହାଇସ୍କୁଲ।